ଫ୍ରେଣ୍ଡସ୍, can, could, will ପରି ଉଡ଼୍କୁ ମଧ୍ୟ ଆମେ ମୋଡାଲ୍ ଭର୍ବ ଭାବରେ ୟୁଜ୍ କରିଥାଉ। ଫ୍ରେଣ୍ଡସ୍, ଉଡ଼୍କୁ ବିଭିନ୍ନ ସିଚୁଏସନ୍ରେ ଆମେ ବ୍ୟବହାର କରିଥାଉ, ଯେମିତିକି ପୋଲାଇଟ୍ ରିକ୍ୱେଷ୍ଟ କରିବା ବା କାହା ପାଖରେ ନମ୍ର ଭାବରେ ଅନୁରୋଧ କରିବା ସମୟରେ, ସଜେସନ୍, କାହାକୁ ପ୍ରସ୍ତାବ ଦେବା ସମୟରେ, ପାଷ୍ଟ ଅଫ୍ will, ୱିଲ୍ର ଅତୀତରେ, କଣ୍ଡିସନାଲ୍ ସେଣ୍ଟେନ୍ସରେ, ହାବିଚୁଆଲ୍ ପାଷ୍ଟ ବିହେଭିଅର୍ ବା ଅତୀତର ଅଭ୍ୟାସରେ ଆମେ ଉଡ଼୍କୁ ୟୁଜ୍ କରିଥାଉ। ତେବେ ଫ୍ରେଣ୍ଡସ୍, ଏହିସବୁ ସିଚୁଏସନ୍ରେ ଉଡ଼୍କୁ ୟୁଜ୍ କରି ଆମେ ଆଜି କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡିଟେଲ୍ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଉଡ଼୍କୁ ପ୍ରଥମେ ପୋଲାଇଟ୍ ରିକ୍ୱେଷ୍ଟ ବା ନମ୍ର ଭାବରେ ଅନୁରୋଧ କରିବା ସମୟରେ ଉଡ଼୍କୁ କିପରି ୟୁଜ୍ କରିବା, ଚାଲନ୍ତୁ ଶିଖିବା। ଆପଣଙ୍କ ନାଁ ମୋତେ କହିବେ କି? Would you tell me your name? ଏଠି ଆପଣଙ୍କୁ କେହି ଜଣେ ନମ୍ରତା ସହିତ ଆପଣଙ୍କ ନାଁ ପଚାରୁଛନ୍ତି। ତେଣୁ ସେ ନମ୍ର ଭାବରେ ଆପଣଙ୍କ ନାଁ ପଚାରୁଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, "Would you tell me your name?" ତୁମେ ମୋତେ ଆବେଦନ ପତ୍ର ପଠାଇବ କି? Would you send me an application form? ଏଠି ଆପଣଙ୍କୁ କେହି ଜଣେ ନମ୍ର ଭାବରେ କହୁଛନ୍ତି କି ଆବେଦନ ପତ୍ର ଟିକେ ପଠାଇବା ପାଇଁ। ତେଣୁ ଏଠି ସେ ଆପଣଙ୍କୁ ନମ୍ରତା ସହିତ ପଠାଇବା କହୁଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, "Would you send me an application form?" ତୁମେ କଲ୍ଟିକୁ ରିସିଭ୍ କରିବ କି? Would you receive the call, please? ମନେ କରନ୍ତୁ, ମୁଁ କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛି, ମୋ ପାଖରେ ଫୋନ୍ଟା ରିଙ୍ଗ ହେଉଛି। ତେଣୁ ମୁଁ ଆପଣଙ୍କୁ ନମ୍ର ଭାବରେ କହୁଛି କି ଆପଣ ଫୋନ୍ଟା ରିସିଭ୍ କରିବା ପାଇଁ। ତେଣୁ ଆପଣଙ୍କୁ ମୁଁ ଏଠି ନମ୍ରତା ସହିତ କହୁଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, "Would you receive the call, please?" Friends, ଉଡ଼୍କୁ suggestion ବା ପ୍ରସ୍ତାବ ଦେବା ସମୟରେ କିପରି ୟୁଜ୍ କରିବା, ଚାଲନ୍ତୁ ଶିଖିବା। ଗୋଟେ କପ୍ ଚା ପିଇବେ କି? Would you like a cup of tea? ଏଠାରେ ମୁଁ ଆପଣଙ୍କୁ ପ୍ରସ୍ତାବ ଦେଉଛି କି ଗୋଟେ କପ୍ ଚା ପିଇବା ପାଇଁ। ତେଣୁ ଏଠାରେ ଆପଣଙ୍କୁ ମୁଁ ପ୍ରସ୍ତାବ ଦେଉଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ସେଣ୍ଟେନ୍ସଟି ହେବ, "Would you like a cup of tea?" ମୁଁ ତୁମ ବାପାଙ୍କୁ ସାକ୍ଷାତ କରିବାକୁ ଚାହୁଁଛି। I would like to meet your father. ଏଠାରେ ମୁଁ ଆପଣଙ୍କୁ ପ୍ରସ୍ତାବ ଦେଉଛି କି ଆପଣଙ୍କ ବାପାଙ୍କୁ ଟିକେ ମୁଁ ସାକ୍ଷାତ କରିବି। ତେଣୁ ଏଠାରେ ମୁଁ ଆପଣଙ୍କୁ ପ୍ରସ୍ତାବ ଦେଉଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, "I would like to meet your father." ତୁମେ ଭିତରକୁ ଆସିବାକୁ ଚାହୁଁଛ କି? Would you like to come in? ଏଠାରେ ମୁଁ ଆପଣଙ୍କୁ ପ୍ରସ୍ତାବ ଦେଉଛି କି ଭିତରକୁ ଆସିବାକୁ ଚାହୁଁଛନ୍ତି କି? ତେଣୁ ଏଠାରେ ଆପଣଙ୍କୁ ମୁଁ ପ୍ରସ୍ତାବ ଦେଉଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, "Would you like to come in?" Friends, ଉଡ଼୍କୁ ଆମେ ହାବିଚୁଆଲ୍ ପାଷ୍ଟ ବିହେଭିଅର୍ ବା ଅତୀତର ଅଭ୍ୟାସରେ କିପରି ୟୁଜ୍ କରିବା, ଚାଲନ୍ତୁ ଶିଖିବା। ପ୍ରତି ସନ୍ଧ୍ୟାରେ ସେ ନଦୀ କୂଳରେ ବସୁଥିଲା। Every evening he would sit by the river side. ତାଙ୍କର ଅଭ୍ୟାସ ଥିଲା ଯେ ସେ ପ୍ରତିଦିନ ସନ୍ଧ୍ୟାରେ ନଦୀ କୂଳରେ ବସୁଥିଲେ। ତେଣୁ ତାଙ୍କର ଅତୀତରେ ଅଭ୍ୟାସ ଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, "Every evening he would sit by the river side." ମୋ ସ୍କୁଲ ସମୟରେ ମୁଁ ପ୍ରତିଦିନ ଫୁଟବଲ୍ ଖେଳୁଥିଲି। I would play football daily when I was in school. ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ଫୁଟବଲ୍ ଖେଳୁଥିଲି ଯେ ମୋର ସେଇଟା ଅତୀତରେ ଅଭ୍ୟାସ ଥିଲା। ତେଣୁ ଅତୀତରେ ଅଭ୍ୟାସ ଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି କ'ଣ ହେବ? "I would play football daily when I was in school." ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ ଆମେ ପୁରୀ ଯାଉଥିଲୁ। Every summer we would visit Puri. ଏଠି ଅତୀତରେ ଆମେ ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ ପୁରୀ ଯାଉଥିଲୁ। ତେଣୁ ଅତୀତରେ ଆମେ ଯାଉଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, "Every summer we would visit Puri." Friends, ଉଡ଼୍କୁ conditional ସେଣ୍ଟେନ୍ସରେ କିପରି ୟୁଜ୍ କରିବା, ଚାଲନ୍ତୁ ଶିଖିବା। ଯଦି ମୁଁ ତୁମ ଜାଗାରେ ଥାନ୍ତି, ମୁଁ ବିଜ୍ଞାନ ପସନ୍ଦ କରିଥାନ୍ତି। If I were you, I would opt for science. ଏଠି ସେଣ୍ଟେନ୍ସଟା ଅନରିଅଲ୍ ହୋଇଥିବାରୁ ଏଠି I ପାଖରେ ଆମେ ଓୟାର ୟୁଜ୍ କରିବା। ତେଣୁ ଏ ସେଣ୍ଟେନ୍ସଟା ମଧ୍ୟ କଣ୍ଡିସନକୁ ଏକ୍ସପ୍ରେସ୍ କରିଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି କ'ଣ ହେବ? "If I were you, I would opt for science." ଯଦି ତୁମେ ମୋତେ ପଚାରିଥାନ୍ତ, ମୁଁ ତୁମ ସହିତ ପୁରୀ ଯାଇଥାନ୍ତି। If you had asked me, I would go to Puri with you. ଏହି ସେଣ୍ଟେନ୍ସଟା ମଧ୍ୟ କଣ୍ଡିସନକୁ ଏକ୍ସପ୍ରେସ୍ କରୁଛି, ତେଣୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି କ'ଣ ହେବ? If you had asked me, I would go to Puri with you. ଯଦି ତୁମେ ମୋତେ ପଚାରିବ, ମୁଁ ତୁମକୁ ପ୍ରପୋଜାଲ୍ ଖାରଜ କରିବାକୁ କହିବି। If you ask me, I would tell you to reject the proposal. ଏହି ସେଣ୍ଟେନ୍ସଟା ମଧ୍ୟ କଣ୍ଡିସନକୁ ଏକ୍ସପ୍ରେସ୍ କରୁଛି। ତେଣୁ କଣ୍ଡିସନକୁ ଏକ୍ସପ୍ରେସ୍ କରୁଥିବାରୁ ଏଠି ଆମେ ଉଡ଼୍କୁ ୟୁଜ୍ କରିବା। If you ask me, I would tell you to reject the proposal. Friends, ଉଡ଼୍କୁ ୱିଲ୍ର ପାଷ୍ଟରେ କିପରି ୟୁଜ୍ କରିବା, ଚାଲନ୍ତୁ ଶିଖିବା। ସେ କହିଲେ କି ସେ ଡେରିରେ ଆସିବେ। He said that he would come late. ଅତୀତରେ ସେ ଫ୍ୟୁଚରକୁ ଇଣ୍ଡିକେଟ୍ କରି କହୁଛନ୍ତି, ତେଣୁ ଏଠାରେ ଆମେ ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, He said that he would come late. ସେ କହିଲେ ମୋ ସହିତ କୋଣାର୍କ ଯିବେ ନାହିଁ। She said that she would not go to Konark with me. ଏଠାରେ ମଧ୍ୟ ସେ ଅତୀତରେ ଫ୍ୟୁଚରକୁ ଇଣ୍ଡିକେଟ୍ କରି କହୁଛନ୍ତି, ସେଥିପାଇଁ ଆମେ ଉଡ଼୍କୁ ୟୁଜ୍ କରିବା। ସେଣ୍ଟେନ୍ସଟି ହେବ, She said that she would not go to Konark with me. ସେମାନେ ପ୍ରତିଜ୍ଞା କଲେ ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ। They promised they would help the poor. ଏଠାରେ ଅତୀତର ପ୍ରିଭେଣ୍ଟ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ତେଣୁ ଆମେ ଏଇଠି ଉଡ଼୍କୁ ୟୁଜ୍ କରିବା। ତେଣୁ ସେଣ୍ଟେନ୍ସଟି ହେବ, They promised they would help the poor.